ପ୍ରସୂତି ହେଲା ମୋ ବାପାଙ୍କୁ ସାପ କାମୁଡ଼ିଥିଲା ମେଡ଼ିକାଲରେ ପଡ଼ିଥିଲେ ବାପା 4 ବେଳେ ମାନେ ମରିଗଲେ ମୁଁ ଶୁଣିକିରି ବହୁତ କଷ୍ଟ ଲାଗିଲା ସେଠୁ ସାଙ୍ଗେ ସାଙ୍ଗେ ଯାତ୍ରା ମୋର ସେଠି କୋଣାର୍କ କର୍ଣ୍ଣାଟକରେ ଥିଲି ବାବୁଙ୍କୁ ଫୋନ୍ କରିଲି ବାବୁ ସେଠୁ କିନ୍ତୁ ନାଟକରେ ରୋଲ୍ ନଥିଲା ସେଠୁ ବାବୁ କହିଲେ ହଉ ଯା ପଇସା ସାଙ୍ଗେ ସାଙ୍ଗେ ପଇସା ଦେଇକିରି ମୋତେ ପଠାଇଲେ ମୁଁ ଗାଡ଼ି 10,000 ଗାଡ଼ି ଭଡ଼ା ମାନେ 1200 କିଲୋମିଟର ମୁଁ ଆସିଲି ସେଇଟା ହେଲା ମୋର ବହୁତ ଇଏ କିନ୍ତୁ ନାଟକରେ ଅଫ୍ ଥିଲା ବୋଲି ଆସିଲି ନହେଲେ ଅଫ୍ ନଥିଲେ ମୋ ବାପାଙ୍କୁ ମୁଁ ବି ଦେଖିପାରିନଥାନ୍ତି ପ୍ରଯୋଜକ ଏବଂ କମିଟି ମେମ୍ବରଙ୍କର ରିକ୍ୱେଷ୍ଟରେ ମୁଁ ବାଧ୍ୟତାରେ ଆସିଛି ମୋ ନିଜ ପାଇଁ ନୁହେଁ କିଛି ଗରିବ ଟେକ୍ନିସିଆନ୍ ଭାଇମାନଙ୍କର ଘର ଚଳାଇବା ପାଇଁ ମୋ ନିଜ ଘର ଚଳାଇବା ପାଇଁ ମୁଁ ଯାତ୍ରା ଜଗତକୁ ଆସିନାହିଁ ଆଜିର ନାଟକ ଥିଲା ଅନୁସନ୍ଧାନ ନାଟକ ଘୋଡ଼ା ହାତୀ ଗଣ୍ଡା ଗୋଟା ଏକା ଲଢ଼ିବ ରାଣୀ ପଣ୍ଡାର ସତ୍ୟ ଘଟଣା ଉପରେ ଆଧାରିତ ନାଟକ ତେଣୁ ଆଜି ଦର୍ଶକମାନେ ଆସିଥିଲେ ବହୁତ ଖୁସି ଲାଗିଲା ନାଟକ ସମସ୍ତେ ବସି ସକାଳ ପର୍ଯ୍ୟନ୍ତ ଦେଖିଥିଲେ ଭାରି ଖୁସିର କଥା ଯେ ଦର୍ଶକମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଥିବ ମଧ୍ୟ ତାକୁ ଆଖି ଆଗରେ ରଖି ମୋ ଆଗତ ଭବିଷ୍ୟତକୁ ନିହାତି ଭାବରେ ଓଡ଼ିଶାବାସୀ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏମିତି କିଛି କାମ କରିଯିବି ଲୋକ ଯେମିତି ମୋର ମୂର୍ତ୍ତି ସ୍ଥାପନ କରି ପୂଜା କରିବେ ବାସ୍ ଏତିକି ମୋର ସମାଜର କିଛି ଲୋକ ଆମ କଳାକାର ଲାଇନ୍ର ଲୋକ ସିଏ ଫିଲ୍ମ ହେଉ ଯାତ୍ରା ହେଉ ଅନ୍ୟ ଅନ୍ୟ ଯେଉଁ କଳାକ୍ଷେତ୍ରର ଲୋକମାନେ ହୁଅନ୍ତୁ ସମସ୍ତେ ମୋତେ ନିନ୍ଦା ଅପମାନର ପାତ୍ରରେ ସଜାଇଥିଲେ ଯେ ରାଣୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ ନଙ୍ଗୁଳି ନର୍ତ୍ତକୀ ସେ ନାଚ ଛଡ଼ା ନଙ୍ଗଳା ହେବା ଛଡ଼ା ଆଉ କିଛି ଜାଣିନାହିଁ କିନ୍ତୁ ନାଇଁ ଆଜ୍ଞା ମୁଁ 20 ବର୍ଷର ପ୍ରଫେସନାଲ୍ ମୁଁ ହେଉଛି ଗୋଟେ ଥିଏଟର୍ ଆର୍ଟିଷ୍ଟ ମୁଁ ବହୁତ ଜୀବନରେ କାମ କରିଛି ବହୁତ ଷ୍ଟ୍ରଗଲ୍ କରିଛି ତେଣୁ ମୁଁ ପ୍ରୁଫ୍ କରି ଦେଖାଇବା ପାଇଁ ଚାହିଁଲି ଯେ ନାଇଁ ମୁଁ କେବଳ ନାଚିପାରେନି ମୁଁ ଅଭିନୟ କରିପାରେ ମୁଁ ପ୍ରତ୍ୟେକ କ୍ଷେତ୍ରରେ କାମ କରି ମୁଁ ମୋର କଳା ପରିବେଷଣ କରିପାରିବି ବୋଲି ମୁଁ ବର୍ତ୍ତମାନ ପାରିଲା ପଡ଼ିବା ଦେଖାଇ ମୁଁ କାମ କରିବା ପାଇଁ ଆଗେଇ ଆସିଲି ତେଣୁ ମୁଁ ପ୍ରୁଫ୍ କରି ଦେଖାଇ ପାରୁଛି ଯେ ମୁଁ ଗୋଟେ ଖାଲି ଡ୍ୟାନ୍ସର ନୁହଁ ମୁଁ ଗୋଟେ ଅଭିନେତ୍ରୀ ତେଣୁ ଆଗରୁ ଲୋକମାନେ ରାଣୀ ପଣ୍ଡାର ଆଇଟମ୍ ପରଫର୍ମାନ୍ସ ଦେଖିବା ପାଇଁ ଆସୁଥିଲେ ମୋତେ ଲାଗୁଛି ଯେ ଆଇଟମ୍ କଲାବେଳେ ଯେତିକି ଲୋକ ଆସୁନଥିଲେ ବର୍ତ୍ତମାନ ଅଭିନୟରେ ସେତିକି ଲୋକ ଆସୁଛନ୍ତି ଜୀବନରେ କିଛି ସ୍ୱପ୍ନ ଅଛି ନିଜ ପାଇଁ ନୁହେଁ ସମାଜ ପାଇଁ କରିଦେଇକରି ଆଜି ଯାହା ଦେଖୁଛନ୍ତି ସେଇ ଜାଗାକୁ ଯିବା ପାଇଁ ମୋର ଏଇ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାରେ ମୁଁ ଗୋଟେ ଦୁର୍ନୀତିଗ୍ରସ୍ତ ଗୋଟେ ପୋଲିସବାଲା ଗୋଟେ ଆଇଏସିର ପାର୍ଟ କରୁଛି ଆଉ ଏଇଟା ଭଲ ବହୁତ ବଢ଼ିଆ କ୍ୟାରେକ୍ଟର ଗୋଟେ ତାପରେ ନାଟକ ଆମର ହେଉଛି ଏଇଟା ରାଣୀ ଅପାଙ୍କ ତାଙ୍କ ଜୀବନ କାହାଣୀ ଉପରେ ନାଟକଟି ହେଇଛି ଜୀବନ୍ତ କାହାଣୀ ଆଉ ସେ ନାଟକରେ ମୁଁ ଗୋଟେ କରୁଛି ମୋର ମାନିଆ ହେଉଛି ଆଇ ମାଇ ସେଲ୍ଫ ମାଇକେଲ୍ ଫ୍ରମ୍ ମାଲକାନଗିରି ମୁଁ ଗୋଟେ ଆଇଏସି ପାର୍ଟ କରୁଛି ଆଉ ଭଲ କ୍ୟାରେକ୍ଟର ଭଲ ଭଲ ଅଛି ନାଟକ ବି ଆମର ପ୍ଲଟ୍ ଭାରି ବଢ଼ିଆ ଯେଉଁଠୁ ନାଟକ ହେଉଛି 4 ରାତି 5 ରାତି ନେଖା ଆମ ନାଟକ ଏଇଟା କଣ୍ଟିନ୍ୟୁ ଆମର ଚାଲିଛି ଆଜ୍ଞା ନାଟକ ମନ ଭିତରେ ବହୁତ ତ ଦୁଃଖ ଥାଏ କିନ୍ତୁ ଦୁଃଖ ଥିଲେ ବି ସେଇଟା ଦର୍ଶକମାନେ ଅନୁଭବ କରିପାରନ୍ତି ଯେ ଏମାନେ ପ୍ରକୃତରେ ମନ ଭିତରେ ଆଗରେ କିଛି ଦୁଃଖ ଅଛି ବୋଲି ଦର୍ଶକମାନେ ଭାବନ୍ତି ଇଏ ସବୁବେଳେ ତ ହସ ଖୁସିରେ ରହୁଛନ୍ତି ଆମକୁ ଖୁସି ବାଣ୍ଟୁଛନ୍ତି କିନ୍ତୁ ଆମ ମନ ଭିତରେ ବହୁତ ଦୁଃଖ ଥାଏ ଆମେ ଦୁଃଖକୁ ସୁଖ ଭାବିକି ସବୁ ଚାଲୁ କିନ୍ତୁ ଯେଉଁ ଦୁଃଖଟା ଥାଏ ସେଇଟା ଆମକୁ ବାଧେ ନାହିଁ କେବଳ ଏଇ ଦର୍ଶକମାନଙ୍କ ସହିତ ମିଶିଲା ପରେ ଆପଣମାନଙ୍କ ସହିତ ମିଶିଲା ପରେ ଆପଣମାନେ ଯେଉଁ ପ୍ରଶଂସା କରନ୍ତି ଯେଉଁ କରତାଳି ଦିଅନ୍ତି ଆମକୁ ବହୁତ ଉତ୍ସାହ ଲାଗେ ନାଟକରେ ଚରିତ୍ର ମୋର ଯିଏକି ରାଣୀ ପଣ୍ଡାକୁ ନେଇକି 13 ବର୍ଷ ବୟସରୁ ମାଳିସାରେ ବିକି ଦେଇଛି ହିରୋଇନ୍ କରିବା କହିକି ତାଙ୍କୁ ଗାଁରୁ ନେଇଯାଇଛି ଯାହାଫଳରେ 50,000 ଟଙ୍କାରେ ମାଳିସାରେ ବିକି ଦେଇଛି ସେ ପ୍ରଥମ ପଏଣ୍ଟକୁ ନେଇକି ନାଟକ ତିଆରି ହେଇଛି ତାପରେ କ'ଣ କ'ଣ ଘଟିଛି ସେମାନେ ଦର୍ଶକମାନେ ଆସିଲା ପରେ ସେଟା ଜାଣିପାରିବେ କ'ଣ କ'ଣ ହେଇଛି ସବୁ କହିଦେଲେ ଦର୍ଶକମାନେ ତ ସବୁ ଜାଣିଯିବେ କିନ୍ତୁ ମୁଁ ଦର୍ଶକମାନଙ୍କୁ କହୁଛି ସେମାନେ ଆସନ୍ତୁ ନାଟକ ଉପଭୋଗ କରନ୍ତୁ ନାଟକ ଉପଭୋଗ କଲା ପରେ ଜାଣିପାରିବେ ନାଟକର କ'ଣ ପରିସ୍ଥିତି